କଣ ପାଇଁ ଆପଣ ଆଜି ପିଲାଙ୍କ ସାଙ୍ଗରେ ବସୁଛନ୍ତି ସାର ଏମିତି ଷ୍ଟେପ୍ ଷ୍ଟେପ୍ ସେ ବାଡ଼ ବନ୍ଦ କରିକିରି ପିଲାଙ୍କ ରାସ୍ତା କଭର କରୁଛନ୍ତି ତା ବାଦରେ ଏମିତି ଆଉ ଥରେ କରିଥିଲେ ଏଇ ମଝିରେ ଆଉ ଥରେ କରିଥିଲେ ଏଥିରେ ନେଇ ତିନି ଥର ହେଲାଣି ଛୋଟ ପିଲାମାନେ ସକାଳୁ ଆସିକିରି ତାରେ ବସୁଛନ୍ତି ଖରା ଗରମରେ ଖାଇବା ପାଇଁ ଭୋକରେ ଆଉ ଟିକେ ଆଉ ହୁଅନ୍ତି ସାର୍ମାନେ ଆଣି ବିସ୍କୁଟ୍ ବାଣ୍ଟୁଛନ୍ତି ତା ଭିତରେ ଗାର୍ଡିଆନ୍ ମାନେ ବି ଆସି ବସୁଛନ୍ତି ସାର୍ମାନେ ସବୁ ଆସି ବସୁଛନ୍ତି ତା ଭିତରେ ଆମେ ବି କିଏ ସେ ଲୋକ ଆପଣଙ୍କର ବାରମ୍ବାର ବାଡ଼ ବନ୍ଦ କରୁଛି କିଏ ସେ ଲୋକ ସାର୍ ତାଙ୍କ ନାଁଟି କ'ଣ ଦେବ ସେଠୀ ସେ ସାର୍ ଥରକୁ ଥର ଏମିତି ଆମ ପିଲାଙ୍କୁ ହଇରାଣ କରୁଛି ଆମକୁ ବି ହଇରାଣ କରୁଛି ଛୋଟ ପିଲା ପଢ଼ିବାକୁ ଆସିଲେ ଭଲ ମନ୍ଦ କଲେ ଏମିତି ଥରକୁ ଥର ଷ୍ଟେପ୍ ନେଇକି ଥରକୁ ଥର ବନ୍ଦ କରୁଛି ପିଲାଙ୍କୁ ରାସ୍ତାଘାଟରେ ବୁଡ଼େଇବା ପାଇଁ ଚେଷ୍ଟା କରୁଛି ଆଉ ଛୋଟ ପିଲା ଆମର ପାଠ ପଢ଼ିପାରୁନାହାନ୍ତି ଏମିତି ଥରେ ଏମିତି ଆଉ ଥରେ ରାସ୍ତାରେ ବସିଦେଲେ ଆଉ ଥରେ ରାସ୍ତାରେ ବସିଦେଲେ ଏଥର ଆମେ ତିନି ଥର ରାସ୍ତାରେ ବସିଲେଣି ଆଉ ଆମେ ଏମିତି ଗାର୍ଡିଆନ୍ ମାନେ କେତେ ଥର ଇଏ କରିବୁ ସାର୍ ମାନେ ଆସି ବସିଛନ୍ତି ପାଣ୍ଠି ଦେଇଛି ଭଲ ମନ୍ଦ କରୁଛୁ ସେମାନେ ମୁଁ ପରୀକ୍ଷିତ ପ୍ରଧାନ ସହକାରୀ ଶିକ୍ଷକ ସରକାରୀ ପ୍ରାଥମିକ ବିଦ୍ୟାଳୟ କିଉପଡ଼ା ଯେ ଆଜି ଆପଣମାନଙ୍କ ଛୁଆ ସହିତ ଆପଣମାନେ ରାସ୍ତାରେ ବସିଛନ୍ତି ଆର କାରଣ କ'ଣ ଅଛି ଆମେ ସାଢ଼େ ନଅଟାରେ ଯେମିତି ପ୍ରତିଦିନ ସ୍କୁଲକୁ ଆସୁ ଆଜି ସେମିତି ସ୍କୁଲକୁ ଆସିଲା ବେଳକୁ ସ୍କୁଲ ଯିବା ବାଟ ବନ୍ଦ ହୋଇଛି ବାଟ ବୁଝା ହୋଇଛି ମାନେ ମୁଖ୍ୟ ରାସ୍ତାରୁ ସ୍କୁଲ ଯିବା ରାସ୍ତାକୁ ବନ୍ଦ ଅଛି ପିଲାମାନେ ବି ଠିଆ ହୋଇଛନ୍ତି ଆମେ ପିଲାଙ୍କୁ ଧରିକିରି ଏଇଠି ବସିଛୁ ଆଉ ମୋତେ ଗୋଟେ କଥା କୁହନ୍ତୁ ସାର୍ ଯେ ଆପଣ କେଉଁ ମସିହାରୁ ଏ କେଉପଡ଼ା ପ୍ରାଥମିକ ବିଦ୍ୟାଳୟରେ ଚାକିରି କଲେଣି ମୁଁ 2008 ମସିହାରୁ କେଉପଡ଼ା ପ୍ରାଥମିକ ବିଦ୍ୟାଳୟରେ କେଉଁ ରାସ୍ତା ଦେଇ ଯିବା ଆସିବା କରୁଥିଲେ ଯେଉଁ ରାସ୍ତା ବର୍ତ୍ତମାନ ବନ୍ଦ ଅଛି ଆମେ ସେଇ ରାସ୍ତାରେ ଯିବା ଆସିବା କରୁଥିଲୁ ସେ ବନ୍ଦ କ'ଣ ପାଇଁ ହେଇଛି ସେ କହୁଛନ୍ତି ଇଏ ଆମ ଜାଗା ଯେ ଆପଣ 2008 ମସିହାରୁ 2023 ମସିହା ଦୀର୍ଘ 15 ବର୍ଷ କାଳ ଆପଣ ଯିବା ଆସିବା କରୁଥିଲେ ସେତେବେଳେ ତାଙ୍କ ରାସ୍ତା ନଥିଲା ବର୍ତ୍ତମାନ ଏଇ 6 ମାସ ବର୍ଷେ ପୂର୍ବରୁ ଥରେ ସେ ବନ୍ଦ କରିଥିଲେ ଆଉ ତହସିଲଦାର ପୋଲିସ ଆଣିକି ସେ ବାଡ଼ ଖୋଲିଥିଲେ ଖୋଲିଥିଲେ ପୁଣି ବନ୍ଦ କରିଛନ୍ତି ଆଉ କହୁଛନ୍ତି ଆମ ଜାଗା ଏଇଟା ସେଇଟା ଜାଗା ସେ ପ୍ଲଟ୍ ନମ୍ବର କେତେ ଅଛି ଆପଣ ଜାଣିଛନ୍ତି କି ଏଇଟା ହେଉଛି ଅନାବାଜି ଜାଗା ଆଉ ସରକାରୀଙ୍କ ଗୋଚର ଜାଗା ସେଠୁ ସେ କ'ଣ ଗୋଚର ଜାଗା କାହିଁ ସେ ମାଡ଼ି ବସିଛନ୍ତି ସେ କହୁଛନ୍ତି ତାକୁ ଜବରଦସ୍ତ ଦଖଲ କରିକି କହୁଛନ୍ତି ଆମ ଜାଗା ଇଏ ଆଉ ରାଜନିକା ସାହୁ ICHM ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ କେଇପଡ଼ା ଆପଣ ଆଜି ଆପଣଙ୍କ ପିଲାମାନଙ୍କ ସହିତ ରାସ୍ତାରେ ବସିଛନ୍ତି କ'ଣ କାରଣ ଅଛି ଆପଣମାନେ ପିଲାମାନଙ୍କୁ ଧରି ରାସ୍ତାରେ ବସିଛନ୍ତି ଆମେ ସ୍କୁଲ ଆସିବା ସମୟରେ 9:30 ଆସିଲୁ ଆସିଲା ବେଳୁ ଯେଉଁ ସ୍କୁଲ ରାସ୍ତାରେ ଆସି ଯେଉଁପଟେ ଯାଉ ସେ ସ୍କୁଲକୁ ସେପଟେ ଆସି ପହଞ୍ଚିଲା ବେଳକୁ ରାସ୍ତା ବନ୍ଦ ହୋଇଛି କିଏ ତାକୁ ବନ୍ଦ କରିଛନ୍ତି ଯେଉଁ ବାଡ଼ ବନ୍ଦ କରିଛନ୍ତି ପିଲାମାନେ କହିଲେ ଦିଦି ଆଜି ସ୍କୁଲ ଯିବା ଯାଇପାରୁନୁ ଏଇଠି ଛିଡ଼ା ହୋଇଛି ତା'ପରେ ମୁଁ ଆମ ଯେଉଁ ସହକାରୀ ଶିକ୍ଷକ ସାର୍ଙ୍କୁ ଫୋନ୍ କଲି ତା'ପରେ ସାର୍ କହିଲେ ଆଉ ମୁଁ ଯାଇ ପହଞ୍ଚିଛି ସାର୍ ବି ଆସି ସାଙ୍ଗେ ସାଙ୍ଗେ ପହଞ୍ଚିଲେ 5 ମିନିଟ୍ରେ CRC ମହୋଦୟଙ୍କୁ ମଧ୍ୟ ଫୋନ୍ କଲୁ ସାର୍ CRC ମହୋଦୟ କହିଲେ ହଉ ମୁଁ ଯାଇ ପହଞ୍ଚୁଛି ସେମାନେ ବି ଆସିଲେ ଆସିକି କହିଲେ ଏଇଠି ବସିଥାନ୍ତୁ ଆମେ ଏଇ ରାସ୍ତାରେ ବସିଲୁ ପିଲାମାନଙ୍କୁ ବସେଇକି ଆଉ ସ୍କୁଲ ତ ଯାଇପାରିଲୁ ମ୍ୟାଡ଼ାମ୍ ମୋତେ ଗୋଟେ କୁହନ୍ତୁ ଆପଣ କେତେ ମସିହାରେ ଏ ଯେଉଁ କେଉପଡ଼ା ପ୍ରାଥମିକ ବିଦ୍ୟାଳୟ ଜଏନିଂ କରିଥିଲେ 2012 ଆଜି ହେଲା 2023 ମସିହା 11 ବର୍ଷ କାଳ ଆପଣମାନେ କେଉଁ ରାସ୍ତା ଦେଇ ଯିବା ଆସିବା କରୁଥିଲେ ଯେଉଁପଟେ ଯାଉଥିଲୁ ଯେଉଁଠି ବନ୍ଦ ହୋଇଛି ସେଇପଟେ ଯାଇଛୁ କିନ୍ତୁ ବର୍ତ୍ତମାନ ସେଇଟା ବନ୍ଦ ହୋଇଛି ମୁଁ ଶ୍ରୀ ବଙ୍ଗେଶ୍ୱର ସ୍ୱାଇଁ ଆଞ୍ଚଳିକ ସାଧାରଣ କେନ୍ଦ୍ରରେ ଅଛି ଆଜି ଆପଣ ଯେଉଁ କେଉପଡ଼ା ଛାତ୍ରଛାତ୍ରୀମାନେ ଏଠି ବସୁଛନ୍ତି ରାସ୍ତାରେ ସେ ବର୍ତ୍ତମାନ ମଧ୍ୟାହ୍ନ ଭୋଜନ ଗତି କରିଗଲାଣି 2:30 ଟାଇମ୍ ହେଲାଣି ସେ ବର୍ତ୍ତମାନ ଆମେ ଦେଖିଲୁ ସେ 5 ଟଙ୍କିଆ ଗୋଟେ ଗୋଟେ ବିସ୍କୁଟ୍ ଖାଇଁ ଜୀବନ ବୁଝିଦେଇଛନ୍ତି ଏ ଯେଉଁ ଛୋଟ ଛୁଆ ବର୍ତ୍ତମାନ ମଧ୍ୟାହ୍ନ ଭୋଜନ ସରକାର ଦେଉଛି ଯେ ଆପଣ ତାଙ୍କୁ 5 ଟଙ୍କିଆ ବିସ୍କୁଟ୍ରେ ସନ୍ତୁଷ୍ଟ କରି 4 ବେଳ ପର୍ଯ୍ୟନ୍ତ ରଖିପାରିବେ କି ମୁଁ ଦୁଃଖିତ ଯେ ଏହି ଗ୍ରାମର ଜଣେ ଦୁର୍ବୃତ୍ତ ସ୍କୁଲକୁ ଯିବା ବାଟରେ ବାଡ଼ ପକାଇଛି ଅନ୍ୟାୟ ଭାବରେ ଯାହାଦ୍ୱାରା ପିଲାମାନେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ସ୍କୁଲକୁ ପ୍ରବେଶ କରିପାରିଲେ ନାହିଁ ସେ ବର୍ତ୍ତମାନ ଏହି ବାଟରେ ବସିଛନ୍ତି ଆଉ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କିଛି କରିପାରିବୁ ନାହିଁ କାରଣ ସ୍କୁଲ ଘରରେ ସମସ୍ତ ଜିନିଷ ସାମଗ୍ରୀ ରହିଛି ହାଣ୍ଡିକୁଣ୍ଡିରୁ ଆରମ୍ଭ କରି ସବୁ ଜିନିଷ ଆମେ ଡ୍ରାଇ ଫ୍ରୁଟ୍ର ବ୍ୟବସ୍ଥା ଟିକେ କରିଛୁ ସାର୍ ମୋତେ ଗୋଟେ କଥା କୁହନ୍ତୁ ଯେ ଆପଣଙ୍କ ରାସ୍ତା ସେ ଗଭର୍ଣ୍ଣମେଣ୍ଟ ରାସ୍ତାକୁ ସେ ବନ୍ଦ କରିଛି ଆଉ କାରଣ କ'ଣ ଅଛି ଗ୍ରାମବାସୀମାନେ ସମସ୍ତେ ଏଇ ସ୍କୁଲ ଏବଂ ଅଙ୍ଗନବାଡ଼ି ପାଇଁ ଗୋଟେ ବାଟ କରିଥିଲେ ଆଜିକି ଦୀର୍ଘ 10 ବର୍ଷ ଧରି ପିଲାମାନେ ସେ ସ୍କୁଲକୁ ଯାତାୟାତ କରନ୍ତି କୌଣସି କାରଣରୁ ସେ ବ୍ୟକ୍ତି ଜଣକ କହୁଛି ଯେ ଇଏ ମୋ ଜାଗା ମୁଁ ଲିଜ୍ରେ ପାଇଥିଲି ଏବଂ ଇଏ ଜାଗା ମୋର ବୋଲି ତାକୁ ବାଡ଼ ପକାଇଛି
ଏ ବାବଦରେ ଆପଣ କାହାକୁ ଜଣେଇଲେଣି? ଆପଣଙ୍କୁ ବିଗତ 2 ବର୍ଷ ତଳେ ମଧ୍ୟ ଏହିପରି ଭାବରେ ସେ ବାଡ଼ ବୁଝିଥିଲେ। ଆମେ ଡିପାର୍ଟମେଣ୍ଟାଲି ବି ଚିଠି ଆକାରରେ ଜଣେଇଥିଲୁ। ତହସିଲଦାର ସ୍ଥାନୀୟ ତହସିଲଦାର ଆସିଥିଲେ ଏବଂ ବାଡ଼କୁ ଉପାଡ଼ି ଦେଇଥିଲେ। ପିଲା ମଧ୍ୟ ଯାତାୟତ କରିଥିଲେ। ଏବେ ସିଏ ବାଡ଼ ପକେଇଛି। ମୁଁ ନିଜେ ବ୍ୟକ୍ତିଗତ ଭାବରେ ତାଙ୍କୁ ପଚାରିଥିଲି ସିଆର୍ସି ଭାବରେ। ସେ କହିଲେ ନାହିଁ, ମୁଁ କୋର୍ଟ ଅର୍ଡ଼ର ଆଣିଛି, ସେ ମୋ ଜାଗା, ମୋ ଓକିଲ କହିଛି ବାଡ଼ ପକେଇ। ଆପଣ ଦେଖିଛନ୍ତି କୋର୍ଟ ଅର୍ଡ଼ର? ନାହିଁ, ମୁଁ ମୋତେ ସେ କୋର୍ଟ ଅର୍ଡ଼ର ମାଗିଲି ଅଭୟ ରାଜି, ସେ ମୋତେ ଦେଲେ ନାହିଁ। କହିଲେ ଆପଣଙ୍କୁ ଆମେ କାହିଁକି କୋର୍ଟ ଅର୍ଡ଼ର ଦେବୁ? ଆମେ ତହସିଲଦାର ଆସିଲେ ଆମେ ତାଙ୍କୁ ଦେଖେଇବୁ।